ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ଆଜିକାର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ 4 ବହିର ଦ୍ୱିତୀୟ ପାଠଟି ପଢ଼ିବା। ତାହେଲେ ଦ୍ୱିତୀୟ ପାଠର କିଛି ଅଂଶ ଆମେ ପଢ଼ିଥିଲେ, ଯେଉଁ ବାକି ରହିଯାଇଥିଲା ସେଇଟା ଆଜି ଆମେ ପଢ଼ିବା। ତାହେଲେ ଏଠି ଆମେ ଲେଖା ହେଇଛି ଗୃହେ ମଞ୍ଜୁଷା ଅସ୍ତି, ତା ତଳକୁ ଲେଖା ହେଇଛି ଗୃହେ କା ଅସ୍ତି। ଏଇ ଚିତ୍ରରେ ଆମେ ଦେଖୁଛନ୍ତି ଅଛି ଗୃହେ ମଞ୍ଜୁଷାଃ ସନ୍ତି, ତା ତଳକୁ ଅଛି ଗୃହେ କାହା ସନ୍ତି। ଏବେ ଆମେ ପଢ଼ିଥିବା ସଂସ୍କୃତ ଶବ୍ଦ ଗୁଡ଼ିକ ଚିତ୍ର ମାଧ୍ୟମରେ ଦେଖି ବୁଝିବାକୁ ଚେଷ୍ଟା କର। ଆମର ପ୍ରଥମ ଶବ୍ଦ ହେଉଛି ଗୃହେ। ତାହେଲେ ଆମେ ଚିତ୍ର ଦେଖିବା। ଏଠାରେ ଆମେ ଗୋଟେ ଘର ଚିତ୍ର ଦେଖୁଛନ୍ତି, ନୁହେଁ କି? ତାହେଲେ ଗୃହ କହିଲେ ହେଉଛି ଘର, ତାହେଲେ ଗୃହେ କହିଲେ କ'ଣ? ଗୃହେ କହିଲେ ହେଉଛି ଘରେ। ଆମର ପରବର୍ତ୍ତୀ ଶବ୍ଦ ହେଉଛି ମଞ୍ଜୁଷା। ତାହେଲେ ମଞ୍ଜୁଷା କହିଲେ କ'ଣ? ଏବେ ଆମେ ଚିତ୍ର ଦେଖିବା। ଏଇ ଚିତ୍ରରେ ଆମର ଗୋଟିଏ ଆଲମାରି ଅଛି। ତାହେଲେ ମଞ୍ଜୁଷାର ଅର୍ଥ ହେଉଛି ଆଲମାରି। ଗୋଟିଏ ଆଲମାରି ଅଛି, ତେଣୁ ତାକୁ ଆମେ ଆଲମାରିଟିଏ ମଧ୍ୟ କହିପାରିବା। ପରବର୍ତ୍ତୀ ଶବ୍ଦ ହେଉଛି ମଞ୍ଜୁଷାହା। ଗୋଟିଏ ଆଲମାରି ଥିଲା, ସେଥିପାଇଁ ଆମେ ମଞ୍ଜୁଷା କହିଲେ। ତାହେଲେ ଏଠି ମଞ୍ଜୁଷାହା କହିଲେ କ'ଣ? ଏଠି ଆମେ ତିନିଟି ଆଲମାରିର ଚିତ୍ର ଦେଖୁଛେ। ତାହେଲେ ମଞ୍ଜୁଷାହା କହିଲେ କ'ଣ? ମଞ୍ଜୁଷାହା କହିଲେ ଆଲମାରି ଗୁଡ଼ିକ। ତାହେଲେ ମଞ୍ଜୁଷାର ବହୁବଚନ ରୂପ ହେଉଛି ମଞ୍ଜୁଷାହା। ପରବର୍ତ୍ତୀ ଶବ୍ଦ ଆମେ ଦେଖିବା। ଏଠାରେ ଆମର ଅଛି କା। କା କହିଲେ କ'ଣ? ତା ପରବର୍ତ୍ତୀ ଶବ୍ଦ ଅଛି କାହା। କାହା କହିଲେ ମଧ୍ୟ କ'ଣ? ତାହେଲେ କା ଏକ ବଚନରେ ବ୍ୟବହୃତ ହୋଇଥାଏ ଏବଂ କାହା ବହୁବଚନରେ ବ୍ୟବହୃତ ହୋଇଥାଏ। ତ ଆମେ ଦେଖିବା ପରବର୍ତ୍ତୀ ଶବ୍ଦ ଆମର ଅଛି ଅସ୍ତି। ଅସ୍ତି କହିଲେ ଅଛି। ତା ପରବର୍ତ୍ତୀ ଶବ୍ଦ ଅଛି ସନ୍ତି। ସନ୍ତି କହିଲେ ଅଛି ବା ଅଛନ୍ତି। ତାହେଲେ ଅସ୍ତି ଶବ୍ଦଟି ଏକ ବଚନରେ ବ୍ୟବହୃତ ହୋଇଥାଏ ଏବଂ ସନ୍ତି ଶବ୍ଦଟି ବହୁବଚନରେ ବ୍ୟବହୃତ ହୋଇଥାଏ। ଏବେ ଆମେ ସଂସ୍କୃତ ବାକ୍ୟ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ତାହେଲେ ଆମର ପ୍ରଥମ ବାକ୍ୟ ଅଛି ଗୃହେ ମଞ୍ଜୁଷା ଅସ୍ତି। ତାହେଲେ ଆମେ ଗୃହେ କହିଲେ ଜାଣିଥିଲେ କ'ଣ? ଘରେ। ତାପରେ କ'ଣ? ମଞ୍ଜୁଷା। ମଞ୍ଜୁଷା କହିଲେ ହେଉଛି ଆଲମାରି। ଅସ୍ତି କହିଲେ ହେଉଛି ଅଛି। ତାହେଲେ ତାର ଓଡ଼ିଆ ଅନୁବାଦ ହେଲା ଘରେ ଆଲମାରିଟିଏ ଅଛି। ପରବର୍ତ୍ତୀ ବାକ୍ୟ ହେଉଛି ଗୃହେ କା ଅସ୍ତି। ତାହେଲେ ଗୃହେ କହିଲେ ଆମେ ଜାଣିଛନ୍ତି ଘରେ, କା କା କହିଲେ କ'ଣ, ସେଥିପାଇଁ ମୁଁ ଏଠି କ୍ୱେଶ୍ଚନ୍ ଚିହ୍ନ ଦେଇଛି। ଅସ୍ତି କହିଲେ ହେଉଛି ଅଛି। ତାହେଲେ ଆମର ଓଡ଼ିଆ ଅନୁବାଦ ହେବ ଘରେ କ'ଣ ଅଛି। ଏବେ ଆମେ ପରବର୍ତ୍ତୀ ବାକ୍ୟ ଦେଖିବା। ପରବର୍ତ୍ତୀ ବାକ୍ୟ ହେଉଛି ଗୃହେ ମଞ୍ଜୁଷାଃ ସନ୍ତି। ଗୃହେ କହିଲେ ଆମେ ଜାଣିଥିଲେ ଘରେ, ତାହେଲେ ମଞ୍ଜୁଷାଃ କହିଲେ ଆଲମାରି ଗୁଡ଼ିକ, ସନ୍ତି କହିଲେ ଅଛି। ତାହେଲେ ଆମର ଗୃହେ ମଞ୍ଜୁଷାଃ ସନ୍ତିର ଓଡ଼ିଆ ଅନୁବାଦ ହେଉଛି ଘରେ ଆଲମାରି ଗୁଡ଼ିକ ଅଛି। ବାକ୍ୟ ହେଉଛି ଗୃହେ କାହା ସନ୍ତି। ତାହେଲେ ଗୃହେ କହିଲେ ଆମେ ଜାଣିଛନ୍ତି ଘରେ, କାହା କାହା କହିଲେ କ'ଣ, ତେଣୁ ଏଠାରେ କ୍ୱେଶ୍ଚନ୍ ଚିହ୍ନ ଲଗାହେଇଛି। ସନ୍ତି କହିଲେ ଅଛି ବା ଅଛନ୍ତି। ତାହେଲେ ଆମର ଓଡ଼ିଆରେ ଅନୁବାଦ କଲେ ହେବ ଘରେ କ'ଣ ଅଛି। ଏବେ ଆମେ ଦେଖିବା ଏକବଚନ ଓ ବହୁବଚନରେ କ'ଣ କ'ଣ ଆମେ ପଢ଼ିଲେ। ତାହେଲେ ପ୍ରଥମେ ଆମେ ପଢ଼ିଲେ କ'ଣ? ମଞ୍ଜୁଷା ଏକବଚନରେ, ବହୁବଚନରେ ପଢ଼ିଲେ ମଞ୍ଜୁଷାହା। ତାପରେ ଏକବଚନରେ ପଢ଼ିଲେ କା, ତା କାର ବହୁବଚନ ହେଉଛି କାହା। ତାପରେ ଆମେ ପଢ଼ିଲେ ଅସ୍ତି, ଅସ୍ତିର ବହୁବଚନ ହେଉଛି ସନ୍ତି। Thank you students.